ହ୍ୟାଲୋ, ହାଏ, ନମସ୍କାର। ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଗୋଟେ ଜାଗା ଆସିଛୁ, ଯାହାକୁ କି କହନ୍ତି ଅସ୍ତରଙ୍ଗର ମାଛ ଧରା ବନ୍ଦର ନୂଆଗଡ଼। ଯେମିତି ଆପଣ ପାରାଦ୍ୱୀପ ବନ୍ଦର ନାଁ ଶୁଣିଥିବେ, ସେମିତି ଏଇଟା ହେଲା ଆମର ନୂଆଗଡ଼ ବନ୍ଦର, ଯାହାକି ନୂଆଗଡ଼ ପୋର୍ଟ। ଏ ତ ସେତେ ଡେଭଲପମେଣ୍ଟ ହେଇନି, ତଥାପି ଏ ଜାଗାର କିଛି ନଜାରା ଆମେ ଆପଣଙ୍କୁ ବୁଲିକିରି ଦେଖେଇବୁ। ସେଥିପାଇଁ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟା ଆମର ଜେଠି। ଏଠି ଆମ ଗାଡ଼ି ଥୁଆ ହେଇଛି ଆଉ ଏପଟେ ନଦୀ। ଏଇଟା ସ୍ପର ଭଳିଆ ହେଇଛି, ମାନେ ପଥର ପ୍ୟାକିଂ ହେଇଛି। ଏଠି ଆମର ଦି ଜଣ ଭାଇ ଯିଏକି ମାନେ ଶୁଖୁଆକୁ, ମାନେ ଶୁଖୁଆ ଏଠି ଶୁଖାଯାଏ। ଦେଖିପାରୁଥିବେ, ଏଠି ସେମାନେ ଶୁଖୁଆ କଲେକ୍ସନ କରୁଛନ୍ତି। ଏ ଶୁଖୁଆ ଯାଇକିରି ପୁଣି ପରେ ମାର୍କେଟରେ ବିକା ହବ। ଏମିତି ଡେଲି ଶୁଖୁଆ ଇଏ ହୁଏ ନାଇଁ ସବୁବେଳେ? ଆଉ ଆମେ ଆଗକୁ ଯିବା, ଆଗକୁ ଆପଣମାନଙ୍କୁ ଦେଖେଇବା ସବୁ କେମିତି କ'ଣ। ଏଇଟା ଦେଖିପାରୁଥିବେ, ନଦୀରୁ ଏ କେମିତି ମାନେ ତିଆରି ହେଇଛି। ଏହାର ଯୋଉ ଯେତେବେଳେ ଜୁଆର ଆସେ, ଏହା ଭିତରଟା ପୁରା ମାନେ କହିଲେ ପୁରା ଫମ୍ପା। ଏ ଜେଠି ତଳ ମାନେ ଏଇଟା ବହୁତ ପୁରୁଣା ଜେଠି। ଇଏ କେତେବେଳେ କ'ଣ ମାନେ ଭାଙ୍ଗିବ ବି ଠିକ୍ ନାହିଁ। ପୁରା ଯେତେବେଳେ ପାଣି ଅଧିକା ହୁଏ, ଏହା ଭିତରକୁ ପଶିଯାଏ। ଆପଣ ଦେଖିପାରୁଥିବେ, ଗୁନେଇ ଆମର ବୋଟ୍ ଭିତରକୁ ଯାଉଛି, ତା ପଛେ ପଛେ ମୁଁ ବି ଯାଉଛି। ମାନେ ଧୀରେ ଧୀରେ ଯାଉଛି। ଭାଙ୍ଗିବନି ଟି ଏଇଟାକୁ ନେଇ? ଯଦି ଭାଙ୍ଗିଯିବ, ଗଲା, ତଳେ ପଡ଼ିବ। ଆଉ ଏଇଟା ଦେଖୁଥିବେ, ଏଇଟା ଯିଏକି ବୋଟ ସବୁ ସମୁଦ୍ରକୁ ମାନେ ମାଛ ଧରିବାକୁ ଯାଏ। ପ୍ରାୟତଃ 6 ଦିନ, 7 ଦିନ ଏମିତି ସମୁଦ୍ରରେ ରୁହେ ଏ ବୋଟ। ତା ପଛକୁ ଫିସିଂ କରିକିରି ଆସେ। ଆଉ ଜଣେ ଭାଇ ଆମର ସେଠି କଥାବାର୍ତ୍ତା ହେଉଛନ୍ତି, ବୋଟରେ ଅଛନ୍ତି। ତାଙ୍କୁ ଆମେ ଏଇ ଯୋଉ ମାଛ ଧରା ଇଏ ବିଷୟରେ କିଛି ପଚାରିବା। ଏଠି ଯାହାକି ଦେଖୁଥିବେ, ଦିଟା ବୋଟ ଥୁଆ ହେଇଛି ଆଉ ଜଣେ ଭାଇ ଅଛନ୍ତି। ସେ ଭାଇଙ୍କ ଠାରୁ ଆମେ ବୁଝିବା ଯେ ମାନେ ସେ ବୋଟରେ କ'ଣ କରନ୍ତି ଆଉ ମାନେ କେମିତି ବୋଟର ଜୀବନ ଯାପନ, ସମୁଦ୍ରକୁ ଯେତେବେଳେ ଯାଏ କେମିତି କ'ଣ ତାଙ୍କୁ ଲାଗେ, ତାଙ୍କ ବିଷୟରେ। ଭାଇ, ଆପଣ କିଛି କହିବେ ଯୋଉ ଏଇ ଯୋଉ ବୋଟ? ହଁ, ମୁଁ 1984 ମସିହାରୁ ଏଇ ବୋଟ ଲାଇନରେ ରହିଲାଣି। 1984? ଉଣେଇଶହ ଆପଣ ଚଉରାଅଶୀ କ'ଣ କରନ୍ତି? ମୁଁ ଡ୍ରାଇଭର। ଆପଣ ଡ୍ରାଇଭର? ବାସ୍, ଆମର ବରଫ, ତେଲ, ପାଣି, ରାସନ ସବୁ ଲୋଡ୍ ହେଇକି ଯିବ, ଜାଲ ଜୋତା ଭଲ ମନ୍ଦ, ନଅଟା ଷ୍ଟାଫ୍। ହଁ, 8 ଦିନ ରହିବୁ। ସମୁଦ୍ରରେ? ହଁ, 7 ଦିନ ରହିବୁ, 15 ଦିନ ବି ରହିବୁ। ମାଛ ଯେ ପର୍ଯ୍ୟନ୍ତ ନ ହେଇଛି ପର୍ଯ୍ୟନ୍ତ ଫେରିବୁନି। ଆଉ ତେଲ ଫେଲ ସବୁ ତେଲ ନେଇକି ପାଣି ଯାଏ? ସବୁ, 5000 ଲିଟର ତେଲ, 5000 ଲିଟର ପାଣି, ରାସନ। ପ୍ରାୟ ମାଛ ପ୍ରାୟ କେତେ ଆସେ? ମାଛ ହାରାହାରି 15 ଟନ୍, 20 ଟନ୍। ଏମିତି କିଛି ହେଇଥିବ ଯେ କି ଯେତେବେଳେ ଆପଣ ମାନେ ଯାଇଥିବେ, ଯେମିତି ବର୍ଷା ପବନ ଏ ବର୍ଷା ସବୁ ପବନକୁ ଆଉ କିଛି ନାହିଁ। ସାଇକେଲ ହେଲେ ଆମେ ପଳେଇ ଆସିବୁ ମାନେ ରିପୋର୍ଟ ପାଇଲେ। ହଁ, ସେତେବେଳେ ରେଡିଓ ଯନ୍ତ୍ର ଥାଏ, ଆପଣ ସେଥିରେ ଇଏ କରନ୍ତି। ତା ମାନେ ଏବେ ସବୁ ଏ ବନ୍ଦ ଅଛି ବୋଟ? ବନ୍ଦ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି। ଯାଆଁଳ ମରିଯିବେ। ହଁ ହଁ ଛୋଟ ଯାଆଁଳ ଏବେ ହଉଛନ୍ତି ନା ପ୍ରଡକ୍ସନ ସବୁ। କଇଁଚ? ନା ନା, କଇଁଚ ନୁହଁ, କଇଁଚ ପଳେଇଗଲା। କଇଁଚ ପଳେଇଗଲା, କଇଁଚ ଡ୍ୟୁଟି ସରିଗଲା ଏଇ 15ରୁ। ଏପ୍ରିଲ 15ରେ ସରିଗଲା। ଏବେ ଯାଆଁଳ ହେବେ ସବୁ। ହଁ ହଁ ମାଛର ଛୋଟ ଛୋଟ ଯାଆଁଳ। ଏବେ ଇଏ ଜାଲ ପଳେଇଲା ମାନେ ମରିଯିବେ ସବୁ। ହଁ ଆଉ ହଁ ଫେରେ ହଁ। ସିଜନରେ ମାଛ ଆଉ କମ ଯୋଉ ହେବ। ମାଛ ଯୋଉ ଜନ୍ମ କରିବେ ତାର ଯୋଉ ବାସ୍, ବାସ୍। ଆଉ କେତେ ମାସ ପରେ ବୋଟ ଇଏ ଦି ଚାଲିବ? ମାସ, ଇଏ ଏପ୍ରିଲ 15ରୁ ଜୁନ 15 ପର୍ଯ୍ୟନ୍ତ ବନ୍ଦ। ହୁଁ। ଜୁନ 14 ପର୍ଯ୍ୟନ୍ତ ବନ୍ଦ, 15ଠୁ ଷ୍ଟାର୍ଟ ହବ। ମାନେ ରୋଷେଇବାସ ସବୁ କୋଉଠି? ସବୁ ସବୁ ରୋଷେଇ, ହଁ, ମାନେ ସବୁ। କୋଉଠି ସବୁ କରନ୍ତି ରୋଷେଇବାସ? ରୋଷେଇ ସେପଟେ। ସେପଟେ ସବୁ ହୁଏ ନାଇଁ? ଏଇଟା ହେଲା ସେ ମାନେ ଭାଇ ଯିଏକି ତାଙ୍କର ଡ୍ରାଇଭିଂ ଜାଗା। ସେଇଠି ବସିକିରି ମାନେ ବୋଟ କୁ ଯାହାକି ଡ୍ରାଇଭିଂ ବସିକିନା ଠିଆ କରନ୍ତି। ହେଇକି ଚଲେଇବା। ଠିଆ ହେଇକିରି ଚଲିଆ ହୁଏ ନାଇଁ? ସେଇଠି ଠିଆ ହେଇକିରି ଚଲିଆ ହୁଏ। ଏଇଠି, ଏଇଠି ଠିଆ ହେଇକି ଚଲେଇବା। ଭାଇ ଦେଖେଇଦେବେ, ବର୍ତ୍ତମାନ ଏଇଠି ଠିଆ ହେଇକିରି ମାନେ ଏଇ ଟାଇପ ର ଡ୍ରାଇଭିଂ ହୁଏ ବୋଟ ର। ଯାହା ହଉ ଭାଇ, ଆମକୁ ଆମେ ଏମିତି ଆମର ଷ୍ଟାର୍ଟ, ସେଲ୍ଫ ଷ୍ଟାର୍ଟ, ଗିୟର, ଇଏ ଗିୟର, ଏଇଟା ଆକ୍ସିଲେଟର, ଏଇଟା ଷ୍ଟାର୍ଟ, ସେଲ୍ଫ, ସୁଇଚ୍ ସବୁ। ଯାହା ହଉ। ଅଛି, ମାଇଲେ ବି ଷ୍ଟାର୍ଟ ହବ, କିଛି ନାହିଁ ଅସୁବିଧା। ଏ ଯାହାକି ଭାଇ ଆମକୁ ବୋଟ ଷ୍ଟାର୍ଟ କରିକିରି ବି ଦେଖେଇଦେଲେ। ଦେଖିପାରନ୍ତୁ, ଏବେ ଏଇ ଏମିତି ବୋଟ ଷ୍ଟାର୍ଟ ହୁଏ। ଯାହା ହଉ ଭାଇ, ଆପଣଙ୍କ ନାଁଟା କ'ଣ? କୃଷ୍ଣଚନ୍ଦ୍ର ଦଳାଇ। ଭାଇଙ୍କ ନାଁ ହେଲା କୃଷ୍ଣଚନ୍ଦ୍ର ଦଳାଇ। ଭାଇ ଆମକୁ ଏତେ କଥା କହିଲେ, ସେଥିପାଇଁ କି ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ। ଯାହାକି ଦେଖିପାରୁଥିବେ, ଏସବୁ ଯେଉଁ ଘର, ମାନେ ବୋଟ ଯେତେବେଳେ କଲେକ୍ସନରୁ ଆସେ, ମାନେ ମାଛ ଏମାନେ ଏଠି ରଖନ୍ତି। ମାନେ ବୋଟରୁ ମାଛ ଅକ୍ସନ୍ ହୁଏ। ଏଠି ସବୁ ଗୋଦାମ ଟାଇପ୍ର ହେଇଛି ଆଉ ଏଠି ମାଛ ଅକ୍ସନ୍ ହୁଏ। ଏମାନେ ସବୁ ମାଛ ରଖିକିରି ମାନେ ବାହାରକୁ ରପ୍ତାନୀ କରନ୍ତି। ଏଇଟା ହେଲା ଆମର, ସେଇଥିପାଇଁ ୟାକୁ ଏ ଜାଗାଟା ନାଁ ସପ୍ତଫେଣିଆ, ଯାହାକୁ ଜେଠି କହନ୍ତି। ଏ ଗୋଟେ ସରକାର ଯଦି ଆ ଉପରେ ଆଉ ଟିକେ ଭଲ କରିକିରି ମାନେ ଆକୁ ରକ୍ଷଣାବେକ୍ଷଣ ପାଇଁ ଆଉ ଟିକେ ଭଲ କରି କରିବେ, ତାହେଲେ ନିଶ୍ଚିନ୍ତ ମାନେ ଏଠାକାର ଲୋକ ବହୁତ ଉପକୃତ ହେବେ ଆଉ ଆଗକୁ ଯିବେ। ଦେଖିପାରୁଥିବେ, ଏଇଟା ହେଲା ଆମର ମେରାଇନ୍ ଥାନା। ଆଉ ଏଠାରେ ମାନେ ଯେକୌଣସି ପ୍ରକାର ଯଦି ନଦୀରେ ମାନେ ଯାହାକି ଏ ଭାଇ ଯାହା କହିଲେ କି ଯେଉଁ ଜାଆଁଳ ଛଡ଼ା ହେବ, ବୋଟ୍ କେହି ଯାଇପାରିବେନି, କଇଁଚ ଫଇଁଚ ସବୁ ଯେଉଁ ଆସନ୍ତି, ସେମାନଙ୍କ ପାଇଁ ଇଏ କରିବା ପାଇଁ ଏଠି ସବୁ। ଏଇଟା ଆମର ପୋଲିସ ମେରାଇନ୍ ଥାନା ନୂଆଗଡ଼। ସେଥିପାଇଁ ଥାନାଟା ତିଆରି ହେଇଛି। ଯାହାକି ଦେଖିପାରୁଥିବେ, ମୁଁ ଏଇଟା ରୋଡ଼ ଉପରୁ ପଛପଟୁ ନେଉଛି, ଘର ଗୁଡ଼ିକ କେମିତି ଭଙ୍ଗା ହେଇକିରି ପଡ଼ିଛି ଏଠି। ଯାହାକି ଏ ସପ୍ତଫେଣିଆ ଏ ଜାଗା ନା, କିନ୍ତୁ କହିଲେ ଲାଗୁଛି ଯେ ଏଇଟା ହେଲା ଉଲଗ୍ନ ସପ୍ତଫେଣିଆ। ଯଦି ସରକାର ଏ ଘରର ଏମିତି ସବୁ ମରାମତି କରନ୍ତେ, ଏଠି କିଛି ଗୋଟେ ଭଲ କରିକିରି କରନ୍ତେ, ତାହେଲେ ନିଶ୍ଚୟ ଏଠାରେ ଲୋକ ଉପକୃତ ହୁଅନ୍ତେ। ମାନେ ଆମର ଯାହାକି ନୂଆଗଡ଼ ଆଉ ଅସ୍ତରଙ୍ଗ ଲୋକ ପ୍ରାୟତଃ ମତ୍ସ୍ୟଜୀବୀ, ମାନେ ପ୍ରାୟତଃ ସମସ୍ତେ ହିଁ ମାଛ ଉପରେ ତାଙ୍କର ଜୀବନ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ଏ ଭିଡ଼ିଓ ମାଧ୍ୟମରେ ମୋର ସରକାରଙ୍କୁ ଏତିକି ଅନୁରୋଧ, ସେ ଯଦି ଏଠାକାର ଜାଗାକୁ ଟିକେ ସେତିକି ଡେଭଲପମେଣ୍ଟ କରନ୍ତେ, ତାହେଲେ ଏ ଅଞ୍ଚଳର ବାସୀ ନିଶ୍ଚୟ ଉପକୃତ ହୁଅନ୍ତେ। ଯାହାକି ଆପଣ ଦେଖିପାରୁଥିବେ, ଏଠି ସବୁ ଯେଉଁ ବୋଟ୍ ଗୁଡ଼ାକ ଥୁଆ ହେଇଛି, ସିଏ ସବୁ ସପ୍ତଫେଣିଆରେ ଆଗରୁ ଥିଲା, ମାନେ ସେ ଜେଠି ପାଖରେ। ବର୍ତ୍ତମାନ ଯେହେତୁ 2 ମାସ ସବୁ ବର୍ତ୍ତମାନ ଫିସିଂ ବନ୍ଦ ରହିବ, ସେଥିପାଇଁ ୟାକୁ କୁହନ୍ତି ପୁରୁଣା ବେସ୍। ଏଠି ଆସିକିରି ମାନେ ବହୁତ ବୋଟ୍, ପ୍ରାୟ 50ରୁ 100 ଖଣ୍ଡ ବୋଟ୍ ପ୍ରାୟତଃ ଥୁଆ ହେଇଛି ଏଠି। ଇଏ ଆହୁରି 2 ମାସ ପରେ ସେଠିକି ଯିବ ଏ ବୋଟ୍, ତାର ଫିସିଂ ଯିବ, ମାନେ ସମୁଦ୍ରକୁ ଫିସିଂ ଯିବ। ଫାଇନାଲି ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରୁଛୁ। ଆଉ ଯାହାକି ଆପଣମାନେ ସପ୍ତଫେଣିଆ, ଯାହାକି ଜେଠି, ଆମ ନୂଆଗଡ଼ ଅଞ୍ଚଳର ଜେଠି ବୁଲିକିରି ଦେଖିଲେ, ଯାହାକି ଗୋଟେ ମାଛ ଧରା ବନ୍ଦର ରୂପରେ ପରିଚିତ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଜୟ ଜଗନ୍ନାଥ।